ନମସ୍କାର, ମୁଁ ସତ୍ୟାମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଯାହାକି +2 ସେକେଣ୍ଡ ଇୟର କମ୍ପଲସରି ଏମ୍ଆଇଏଲ୍ର ଗୋଟେ ବିଷୟ, ତ ଲେଖିଛନ୍ତି ଗୋଲକ ବିହାରୀ ଧଳ। ତ ସେଇ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାର ଅଲରେଡ଼ି ଆମେ ଏମ୍ସିକ୍ୟୁ 1 ନମ୍ବର ବିଶିଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିଥିଲେ। ଆଜି ସେଇ ବିଷୟର ଆମେ 2 ନମ୍ବର ଓ 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଉତ୍ତର ସହ ଆଲୋଚନା କରିବା। ତ ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତ ପ୍ରଥମେ ଦେଇଛି ଆମର କ'ଣ ନା ଗ ବିଭାଗ, ଯାହାକି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନ ମୂଲ୍ୟ 2 ନମ୍ବର, ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। ସମସ୍ତେ ପିଲାମାନେ ଲେଖା ଓ ଲେଖକଙ୍କ ସୂଚନା ଦେବେ, ନଚେତ 1 ମାର୍କ କଟିଯିବ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତ ପ୍ରଥମ ପ୍ରଶ୍ନ ରହିଛି, ଜିଲ୍ଲା ପରିଷଦ ପରିଚାଳିତ ସଭାର ସବା ଉପର ଏବଂ ସବା ତଳ ବିଚାର ବିଷୟ କ'ଣ ଥିଲା? ଜିଲ୍ଲା ପରିଷଦ ପରିଚାଳିତ ସଭାର ସବା ଉପର ଓ ସବା ତଳ ବିଷୟ ଥିଲା ଯଥାକ୍ରମେ କୃଷି ଓ ଶିକ୍ଷା ଥିଲା। ଅର୍ଥାତ୍ ସବା ଉପର ବିଷୟ ଥିଲା କୃଷି ଓ ସବା ତଳ ବା ଶେଷ ବିଷୟ ଥିଲା ଶିକ୍ଷା। ନେକ୍ସଟ ଦେଇଛି, ଆଜିକାଲି ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯୋଜନା ପକାଇ ରଖିଲେ କ'ଣ ହେବ? ଆଜିକାଲି ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯୋଜନା ପକାଇ ରଖିଲେ ଆମକୁ ବହୁତ ପଛରେ ପଡ଼ିଯିବାକୁ ହେବ। ନେକ୍ସଟ ଦେଇଛି, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି କେଉଁ କଥା କହିଲେ ସେ ବୁଝିପାରିବ? ମଣିଷର ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ଯୋଜନା କଥା କହିଲେ ସେ ବୁଝିପାରିବ। ଏସିଆର ଅଧିକାଂଶ ଦେଶର ସବୁଠୁ ବଡ଼ ସମସ୍ୟା କ'ଣ? ଏସିଆର ଅଧିକାଂଶ ଦେଶର ସବୁଠୁ ବଡ଼ ସମସ୍ୟା ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅଗ୍ରସର ହୋଇପାରୁନାହିଁ। ନେକ୍ସଟ ଦେଇଛି, ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହେଲେ କ'ଣ ହେବ? ଲୋକମାନେ ଅଶିକ୍ଷିତ ନିରକ୍ଷର ହେଲେ ଉନ୍ନୟନ କାର୍ଯ୍ୟରେ ଅଗ୍ରସର ହୋଇପାରିବ ନାହିଁ। ଲେଖା ଓ ଲେଖକ ସୂଚନା ଦେବେ, ମୁଁ କହୁନାହିଁ। ନେକ୍ସଟ ଦେଇଛି, ଇଲଷ୍ଟ୍ରେଟେଡ୍ ୱିକଲିରେ ଲେଖା ହେଇଥିବା ଅସଲ କଥାଟି କ'ଣ ଥିଲା? ଇଲଷ୍ଟ୍ରେଟେଡ୍ ୱିକଲିରେ ଲେଖା ହେଇଥିବା ଅସଲ କଥାଟା ହେଉଛି ଭାରତର ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ନେକ୍ସଟ ଦେଇଛି, ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖାରେ କିପରି ମତାମତ ପ୍ରକାଶ ପାଇଥିଲା? ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖାରେ ଅତି ଗର୍ହିତ ଅଥଚ ପ୍ରଣିଧାନଯୋଗ୍ୟ ମତାମତ ପ୍ରକାଶ ପାଇଥିଲା। ନେକ୍ସଟ ଦେଇଛି, ଭାରତୀୟ ଛାତ୍ରମାନେ କାହିଁକି ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ଭାରତରେ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ନେକ୍ସଟ ଦେଇଛି, ଭାରତର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ହେଲେ କ'ଣ ହେବ? ଭାରତର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ହେଲେ ଅବସ୍ଥାର ପରିବର୍ତ୍ତନ ହେବ। ଶିକ୍ଷା ରାଜ୍ୟରେ ଦେଖାଯାଉଥିବା ନିରୁପାୟ ଅବସ୍ଥା କେଉଁମାନେ ଜାଣୁଛନ୍ତି? ଶିକ୍ଷା ରାଜ୍ୟରେ ଦେଖାଯାଉଥିବା ନିରୁପାୟ ଅବସ୍ଥା ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି ସେଇମାନେ ହିଁ ଜାଣୁଛନ୍ତି। ଦେଇଦେଇଛି, ବର୍ତ୍ତମାନ କେଉଁ ବିଷୟରେ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନି? କଳିଙ୍ଗ ଖବରକାଗଜରେ ସତ୍ୟ ହୋଇଥିଲେ ବି ସାଂଘାତିକ ନାମରେ ଏକ ଉପାଗ୍ର ଲେଖାରେ ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ସୂଚନା ଦେଇଥିଲେ, ତାକୁ ବର୍ତ୍ତମାନ ସମାଧାନ କରିବା ପାଇଁ କୌଣସି ଉପାୟ ଥିଲା ପରି ମନେ ହେଉନାହିଁ। ନେକ୍ସଟ ଦେଇଛି, ନୋଟ୍ ବହି ପଢ଼ିଲେ ଆମେ କେଉଁ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବା ନାହିଁ? ନୋଟ୍ ବହି ପଢ଼ିଲେ ଆମେ ବିଲାତ, ଆମେରିକା ଓ ରୁଷ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବା ନାହିଁ। ନେକ୍ସଟ ଦେଇଛି, ମୌଳିକ ପୁସ୍ତକ ଲେଖା ନହେଲେ କ'ଣ ହେବ? ମୌଳିକ ପୁସ୍ତକ ଲେଖା ନହେଲେ ମୌଳିକ ଚିନ୍ତାର ସ୍ଫୁରଣ ଅସମ୍ଭବ ହେବ। ନେକ୍ସଟ ଦେଇଛି, ଆନ୍ଧ୍ରପ୍ରଦେଶର ବିଧାନସଭାରେ କେଉଁ କଥା ବିଚାର ହୋଇଥିଲା? ଆନ୍ଧ୍ରପ୍ରଦେଶର ବିଧାନସଭାରେ ଜଣେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇବା କଥା ବିଚାର ହୋଇଥିଲା। ନେକ୍ସଟ ଦେଇଛି, ଆଜିକାଲି ପରୀକ୍ଷା ଫଳ ବାହାରିବାକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ଆଜିକାଲି ପରୀକ୍ଷା ଫଳ ବାହାରିବାକୁ ଲେଖକ ହୀରାକୁଦ ବନ୍ଧରୁ ପାଣି ଝରିବା ସହିତ ତୁଳନା କରିଛନ୍ତି। ନେକ୍ସଟ ଦେଇଛି, ଆଗେ ପାଠ ପଢ଼ିବା ପାଇଁ କ'ଣ ନଥିଲା? ଆଗେ ପାଠ ପଢ଼ିବା ପାଇଁ ବିଶେଷ ସୁବିଧା ନଥିଲା କିମ୍ବା ଲୋକଙ୍କର ବିଶେଷ ଆଗ୍ରହ ନଥିଲା। ନେକ୍ସଟ ଦେଇଛି, ଆଉଟସାଇଡ଼ର ଶିକ୍ଷାର ଅଧପତନ ସମ୍ପର୍କରେ କ'ଣ ମତ ଦେଇଥିଲେ? ଶିକ୍ଷାର ଅଧପତନ ସମ୍ପର୍କରେ ଆଉଟସାଇଡ଼ର ମତ ଦେଇଛନ୍ତି, ବେଙ୍ଗଲୀ ସାହିତ୍ୟରେ କେମିତି ଅନେକ ଲୋକ ସହଜରେ ଏମ୍ଏ ପରୀକ୍ଷାରେ ପ୍ରଥମ ଶ୍ରେଣୀ ପାଉଛନ୍ତି। ନେକ୍ସଟ ଦେଇଛି, ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କେଉଁ ପରୀକ୍ଷା ଦେବାକୁ ପଡ଼େ ନାହିଁ? ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କୌଣସି ପ୍ରବନ୍ଧ ଇତ୍ୟାଦି ଲେଖି କିମ୍ବା ପ୍ରକାଶ କରି ନିଜର ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ। କେଉଁ ଦେଶର ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟର ସମ୍ମାନ ପାଇନାହିଁ? ଭାରତବର୍ଷର ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟର ସମ୍ମାନ ପାଇନାହିଁ। ନେକ୍ସଟ ଦେଇଛି, କ'ଣ କଲେ ଆମେ ଅନ୍ୟମାନଙ୍କ ସହ ସମାନ ହୋଇପାରିବା? ପାଠ ପଢ଼ିଲେ ସେଇ ପାଠ ବଳରେ ଆମେ ଅନ୍ୟମାନଙ୍କ ସହ ସମାନ ହୋଇପାରିବା। ନେକ୍ସଟ ଦେଇଛି ଘ ବିଭାଗ, ଯାହାକି ଆମର 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଭଳି ଆମର ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 2 ନମ୍ବର। ତ ସମସ୍ତେ କମ୍ପଲସରି ପ୍ରବନ୍ଧ ଓ ପ୍ରାବନ୍ଧିକ ସୂଚନା ଦେବେ, ନଚେତ 1 ମାର୍କ କଟିବ। ତ ପ୍ରଥମ ପ୍ରଶ୍ନ ରହିଛି, ସାଧାରଣ ଲୋକଙ୍କର ଶିକ୍ଷା ନଥିବାରୁ କ'ଣ ହେଉଛି? ପ୍ରାବନ୍ଧିକଙ୍କ ମତରେ ସାଧାରଣ ଲୋକଙ୍କର ଶିକ୍ଷା ନଥିବାରୁ ସରକାର ଯେଉଁ ସବୁ ଯୋଜନା କରୁଛନ୍ତି, ତାହାକୁ ସେମାନେ ବୁଝୁନାହାନ୍ତି କିମ୍ବା ବୁଝିବାକୁ ସେମାନଙ୍କର ଇଚ୍ଛା ନାହିଁ। ଫଳରେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁନାହିଁ। ନେକ୍ସଟ ଦେଇଛି, କ'ଣ କଲେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ରହିପାରିବ? ପ୍ରାବନ୍ଧିକଙ୍କ ମତରେ ଆଜିକାଲିର ଯୋଜନା ଯୁଗରେ ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯଦି ଆମେ ଯୋଜନାକୁ ପକାଇ ରଖିବା, ତାହେଲେ ଆମେ ବହୁତ ପଛରେ ପଡ଼ିଯିବା। ତେଣୁ ଯୋଜନାକୁ ଯେତିକି ଆଗ୍ରହରେ କରିବାକୁ ହେବ, ଶିକ୍ଷାକୁ ତା'ଠାରୁ ଅନେକ ଗୁଣ ଆଗ୍ରହରେ କଲେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ରହିପାରିବ। ନେକ୍ସଟ ଦେଇଛି, ଇଲଷ୍ଟ୍ରେଟେଡ଼ ୱିକଲିରେ ବାହାରିଥିବା ଲେଖାଟି କ'ଣ? ଇଲଷ୍ଟ୍ରେଟେଡ଼ ୱିକଲିରେ ବାହାରିଥିବା ଲେଖାଟି ହେଉଛି ଭାରତୀୟ ଲୋକ କାହିଁକି ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ସେଥିରେ ସେ ଆମେରିକାର ସୁଖ ସମ୍ଭୋଗ ଓ ଟଙ୍କା ପଇସା କଥା ଛାଡ଼ିଦେଲେ ଅସଲ କଥା ଲେଖିଛନ୍ତି, ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ନେକ୍ସଟ ଦେଇଛି, ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ କ'ଣ ଚିଠି ଲେଖିଥିଲେ? ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ କ'ଣ ଚିଠି ଲେଖିଥିଲେ? ଭାରତ ସରକାର ଆମେରିକାରେ ଥିବା ଛାତ୍ରଙ୍କ ପାଖକୁ ଚିଠିରେ ଲେଖିଥିଲେ, ଭାରତ ସରକାର ତ ଆମେରିକା ସରକାର ପରି ଧନୀ ନୁହନ୍ତି, ତେଣୁ ସେ ଅନ୍ତତଃ ନିଜ ଦେଶର ସେବା କରିବା ପାଇଁ ନିଜ ଦେଶକୁ ଫେରି ଆସନ୍ତୁ। ନେକ୍ସଟ ଦେଇଛି, ଭାରତବର୍ଷରେ ବିଶେଷଜ୍ଞମାନଙ୍କର କୌଣସି କଥା କରିବା ପାଇଁ କାହିଁକି ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ନାହିଁ? ଭାରତବର୍ଷରେ ବିଶେଷଜ୍ଞମାନଙ୍କର କୌଣସି କଥା କରିବା ପାଇଁ ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ନାହିଁ, କାରଣ ଏ ଦେଶରେ 15 ବର୍ଷ କାମ କଲେ ମଧ୍ୟ ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଉଠି ହୁଏ ନାହିଁ। ପୁନଶ୍ଚ ଯାହାର ସ୍ପୃହା ଅଛି, ସେ ବିଷୟରେ ତାକୁ ଯଥାଶୀଘ୍ର ନିସ୍ପୃହ କରିବା ପାଇଁ ଅନେକ ଲୋକ ବାହାରିଛନ୍ତି ବା ଅନେକ ଲୋକ ରହିଛନ୍ତି। ନେକ୍ସଟ ଦେଇଛି, ଭାରତ ସରକାର ଶିକ୍ଷା କମିଶନ ବସାଇବାର କାରଣ କ'ଣ? ପ୍ରାବନ୍ଧିକଙ୍କ ମତରେ ବର୍ତ୍ତମାନ ଶିକ୍ଷାର ସାଧାରଣତଃ ସ୍ତର ଯାହା ହେଲାଣି ଏବଂ ଯେଉଁଭଳି ଭାବେ ଅଧୋଗତି କରୁଛି, ତାହାକୁ ନ ରୋକିଲେ ଆମର ଅବସ୍ଥା ନିଶ୍ଚୟ ଶୋଚନୀୟ ହେବ। ଶିକ୍ଷାର ଅବସ୍ଥା ବାହାରକୁ ଯାହା ଦେଖାଯାଉଛି, ବାସ୍ତବରେ ତାହା ନାହିଁ, ବରଂ ଶିକ୍ଷା ଏକ ନିରୁପାୟ ଅବସ୍ଥାରେ ପହଞ୍ଚିଲାଣି। ସେଥିପାଇଁ ଭାରତ ସରକାର ଶିକ୍ଷା କମିଶନ ବସାଇଛନ୍ତି। ନେକ୍ସଟ ଦେଇଛି, ପିଲାଟି ପ୍ରାଥମିକ ସ୍କୁଲରୁ ନୋଟ୍ ବହି ପଢ଼ିବ, ତାହେଲେ କ'ଣ ହେବ? ପିଲାଟି ଯଦି ପ୍ରାଥମିକ ସ୍କୁଲରୁ ନୋଟ୍ ବହି ପଢ଼ିବ, ତାହେଲେ ସେ କେବଳ ପରୀକ୍ଷାରେ ପାସ୍ କରିବାର ଆଧୁନିକ କୌଶଳମାନ ଶିଖିବ। ସେ ବହିର ଜ୍ଞାନ ଅନୁସନ୍ଧାନ ନ କରି ପ୍ରଶ୍ନପତ୍ର କେଉଁଠି ରହିଛି ସେ ଅନୁସନ୍ଧାନରେ ଅନେକ ସମୟ ଯାଏ। ଫଳରେ ସେ ଜ୍ଞାନ ଅର୍ଜନ କରିପାରେ ନାହିଁ, କେବଳ କୋଶ୍ଚିନ୍ ଆନ୍ସର୍ ଖୋଜେ। ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଜଣେ ସ୍କୁଲ ଶିକ୍ଷକ କହିଛନ୍ତି, ଏବେ କୌଣସି ଅନୁଷ୍ଠାନର ବହୁତ ଛାତ୍ର ଭଲ ଫଳ ଦେଖାଇଥାନ୍ତି, ତେବେ ସେ ପ୍ରକାର ଫଳକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ। ପିଲା ଖୁବ୍ ଭଲ କରିଛି ବୋଲି ଶୁଣିଲା ମାତ୍ରେ ଆମେ ଯଦି ସନ୍ଦେହ କରିବା ଆମଠାରୁ ଓ ପାଠ ପଢ଼ାର ପରିଣତି ଯଦି ଏଇଆ ହୁଏ, ତେବେ ଜୀବନଟା କେବଳ ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହୋଇଯିବ। ନେକ୍ସଟ ଦେଇଛି, ପରୀକ୍ଷା ବିଷୟରେ ସାଧାରଣ ଲୋକ ଆଶ୍ଚର୍ଯ୍ୟ ହେବାର କାରଣ କ'ଣ? ପରୀକ୍ଷା ସମ୍ପର୍କରେ ଅଭିମତ ଦେଇ ପ୍ରାବନ୍ଧିକ ଲେଖିଛନ୍ତି, ଆଗ ଅପେକ୍ଷା ବର୍ତ୍ତମାନର ପରୀକ୍ଷା ସ୍ତର ବଢ଼ି ବଢ଼ି ଚାଲିଛି। ଏହିସବୁ ପରୀକ୍ଷା ହେବା ପରେ ପରୀକ୍ଷା ସମ୍ପର୍କରେ ଆଗରୁ ଯେଉଁ ଅସାଧୁତା ନଥିଲା, ତାହା ସବୁ ଶୁଣିବାକୁ ମିଳୁଛି। ତେଣୁ ଲୋକ ସାଧାରଣ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ପରୀକ୍ଷାରେ ପିଲାମାନଙ୍କ ପାଇଁ ପ୍ରଶ୍ନପତ୍ରର ବହି ବିକ୍ରି ହେବା ଛଡ଼ା ଆଉ କିଛି ଲାଭ ହେଉନାହିଁ। ଆଗର ମାଟ୍ରିକୁଲେସନ୍ ପାସ୍ ଲୋକ ଓ ଆଜିର ବି.ଏ. ଛାତ୍ରଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ଦେଖାଯାଏ? ଆଗେ ଶିକ୍ଷାର ମାନଦଣ୍ଡ ଏତେ ଉଚ୍ଚ ଥିଲା ଯେ ମାଟ୍ରିକୁଲେସନ୍ ପାସ୍ କଲେ ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। ମାତ୍ର ଆଜିର ବି.ଏ. ଛାତ୍ରଙ୍କୁ ଚିଠିଟିଏ ଲେଖିବାକୁ କହିଲେ ଇଂରାଜୀରେ ଯାହିତାହି ଲେଖିଦେବେ, କିନ୍ତୁ ମାତୃଭାଷାରେ ଲେଖିଲା ବେଳକୁ 15ଟା ବନାନ ଅଶୁଦ୍ଧ ହୋଇପାରିବ। ପାଠ ତ ଯାହା ହୋଇଥିବ, ଅକ୍ଷର ଦେଖିଲେ ଡର ମାଡ଼ିବ। ଯେପରିକି ପାଠ ସଙ୍ଗେ ଅକ୍ଷରର ଆଜିକାଲି କୌଣସି ସମ୍ବନ୍ଧ ବା ସମ୍ପର୍କ ନାହିଁ। ନେକ୍ସଟ ଦେଇଛି, ବର୍ତ୍ତମାନ ଶିକ୍ଷା ଡିଗ୍ରୀ ସମ୍ପର୍କରେ ଆଉଟସାଇଡରଙ୍କ ମତ କ'ଣ? ବର୍ତ୍ତମାନ ଶିକ୍ଷା ଡିଗ୍ରୀ ସମ୍ପର୍କରେ ଆଉଟସାଇଡ଼ର କହିଛନ୍ତି, ବଙ୍ଗଳା ଭାଷାରେ ଅନେକ ଲୋକ ଏମ୍.ଏ. କରି ପ୍ରଥମ ଶ୍ରେଣୀ ପାଉଛନ୍ତି, କିନ୍ତୁ ସେହି ପ୍ରଥମ ଶ୍ରେଣୀର କିଛି ମୂଲ୍ୟ ନଥିବାରୁ ଅଧିକାଂଶ ଡିଫିଲ୍ ଓ ପରବର୍ତ୍ତୀ ସମୟରେ ଡିଲିଟ୍ କରୁଛନ୍ତି। କାରଣ ଶିକ୍ଷାର ମାନ କମୁଥିବାରୁ ସେପରି କରିବା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ। ନେକ୍ସଟ ଦେଇଛି, ଭାରତବର୍ଷର ସ୍ୱାଧୀନତାକୁ କାହିଁକି ସମ୍ଭାଳି ହେବ ନାହିଁ ବୋଲି କୁହାଯାଇଛି? ଭାରତବର୍ଷର ସାମ୍ପ୍ରତିକ ଶିକ୍ଷାର ମାନଦଣ୍ଡ ନିମ୍ନଗାମୀ ହୋଇଛି। କେତେକ ବିଶ୍ୱବିଦ୍ୟାଳୟରେ ଶହ ଶହ ପିଏଚ୍.ଡି. ଡିଲିଟ୍ ବାହାରୁଥିଲେ ହେଁ ସେମାନଙ୍କର ଗୋଟିଏ ହେଲେ ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ପାଇନାହିଁ। ତେବେ ଶିକ୍ଷା ବ୍ୟବସ୍ଥାରେ ତଳ ତ ଯାହା, ଉପରଟା ଯଦି ଫାଙ୍କା ହୋଇଯାଏ, ତେବେ ଖାଲି ଆବାଜରେ ଭାରତବର୍ଷର ସ୍ୱାଧୀନତାକୁ ସମ୍ଭାଳି ହେବ ନାହିଁ ବୋଲି ପ୍ରାବନ୍ଧିକ ମତ ପୋଷଣ କରିଛନ୍ତି। ତ ଇଏ ଥିଲା ଆମର ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାର 2 ନମ୍ବର, 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଉତ୍ତର ସହ ଆଲୋଚନା। ଆମେ ନେକ୍ସଟ ଭିଡ଼ିଓରେ ତାର 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଆଲୋଚନା କରିବା। ତ ନିହାତି ଭାବେ ଭିଡ଼ିଓକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ତ ଆଜିର ଭିଡ଼ିଓ ରଖୁଛି। ନମସ୍କାର।